ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେସ୍ଖାଲ ପଞ୍ଚାୟତର ଡେଙ୍ଗେସ୍ଖାଲ ସ୍ମାର୍ଟ ସ୍କୁଲ। ନା ଅଛି ଭଲ ରାସ୍ତା, ନା ଅଛି ସ୍କୁଲରେ ପାଣିର ବ୍ୟବସ୍ଥା, ନା ଅଛନ୍ତି ପିଲାଙ୍କ ଅନୁସାରେ ଶିକ୍ଷକ। ଏହିପରି ଅବ୍ୟବସ୍ଥାରେ ଚାଲିଛି ପାଠପଢା, ଯାହା ଦେଖିବାକୁ ମିଳିଛି ଡେଙ୍ଗେସ୍ଖାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯାହା ଅଞ୍ଚଳର ପିଲାମାନେ ପାଠ ପଢିବା ପାଇଁ, ନିଜ ଭବିଷ୍ୟତ ଗଢିବା ପାଇଁ ସ୍କୁଲକୁ ଯାଆନ୍ତି। ହେଲେ ଏଠାରେ 200 ପିଲାଙ୍କୁ ତିନି ଶିକ୍ଷକ। ଏଥିରେ ମଧ୍ୟ ସାର୍ ପାଇଁ ଜଣଙ୍କୁ ନିଯୁକ୍ତ ହେଲେ ଦୁଇଟି ଶିକ୍ଷକରେ ଚାଲିଛି ପାଠପଢା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ସ୍କୁଲ କରି କି ଲାଭ? କାରଣ ନା ସ୍କୁଲରେ ଭଲ ରାସ୍ତା ଅଛି, ନା ପାଠପଢା। ଏହି ଅବ୍ୟବସ୍ଥାରେ ଚାଲିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ଏଠାରେ ଭବିଷ୍ୟତ ଗଢିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଗ୍ରାମବାସୀ ଏବଂ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ପ୍ରଶାସନକୁ ନିବେଦନ କରିଛନ୍ତି କି ସେମାନଙ୍କୁ ଶ୍ରେଣୀ ଅନୁସାରେ ଶିକ୍ଷକ, ପିଇବା ପାଣି, ସ୍କୁଲ ପାଚେରୀ ଏବଂ ସ୍ମାର୍ଟ ସ୍କୁଲ ପରିଚାଳନା ଯଥାଶୀଘ୍ର କଲେ ଏବଂ ବିଶେଷ କରି ଶିକ୍ଷକ ଅଭାବ ପୂରଣ କଲେ ଛାତ୍ରଛାତ୍ରୀ ଉପକୃତ ହୋଇଥାନ୍ତେ। ଏହାକୁ ଦୃଷ୍ଟିରେ ରଖି ବହୁବାର ଗ୍ରିଭେନ୍ସ ଓ ବିଇଓ, ଡିଇଓଙ୍କୁ ଜଣାଇଛନ୍ତି, ତଥାପି ଫଳ ଶୂନ। ବର୍ତ୍ତମାନ ଅଭିଭାବକ କହିଛନ୍ତି, ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ବିଇଓ, ଡିଇଓ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ଖବର ପ୍ରସାରଣ ପରେ ଏହାର ସମାଧାନ କେବେ ହେଉଛି, ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଟିକିଲି ମାଙ୍କ ରିପୋର୍ଟ, ଖବର ତରଙ୍ଗ। କ'ଣ ହେଇଛି? ସାର୍, ଆମ ଗାଁରେ ହାଇସ୍କୁଲ ହେଇଛି ଆଉ ହାଇସ୍କୁଲରେ ଟିଚର ମାନେ ମଧ୍ୟ ନାହାନ୍ତି, ସର୍ଟେଜ ପଡ଼ୁଛି। ଆଉ ଆମ ପିଲାମାନେ ଯିବା ପାଇଁ କାଦୁଆ ରାସ୍ତା ହେଇଛି, ପାଣିର ବି ଅସୁବିଧା ଅଛି। ଆଉ ଆମ ହଷ୍ଟେଲରେ ଯେତିକି ଟିଚର ସର୍ଟେଜ ହେଉଛନ୍ତି, ପିଲାମାନେ ବି ବହୁତ କଷ୍ଟରେ ରହୁଛନ୍ତି। ଶିଶୁ ବାଟିକାରୁ ଯେ ପ୍ରଥମ ଠାରୁ ଯାଇ ହାଇସ୍କୁଲ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଯାଇ ପୁରା ସବୁ ମେଟ୍ରିକ ପିଲାଙ୍କ ପାଇଁ ମଧ୍ୟ ଦିଆଯାଇଛି, କିନ୍ତୁ ଟିଚର ମାନେ ଆସିପାରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ହେଉଛୁ। ଯାହାଫଳରେ ବି ଆମ ମାଷ୍ଟରମାନେ ବି ଟିକେ ହନ୍ତସନ୍ତ ହେଉଛନ୍ତି। ଯିଏ ହେଡ୍ ଟିଚର ଅଛନ୍ତି, ସେମାନେ ମଧ୍ୟ ବହୁତ କୋସିସ କରିଛନ୍ତି। ଆମେ ମଧ୍ୟ ବହୁତ କୋସିସ କରି ଯାଇକି ପିଓ ସାର୍କୁ ଭେଟିକି ଆମେ ଲେଖିକି ମଧ୍ୟ ଦେଇଥିଲୁ। କାହିଁ ଏବେ ଯାଇ କିଛି ସେ ଟିଚରର କିଛି ଖବର ବି କଲେନି କି କିଛି ନାହିଁ। ଆଉ ଗୋଟେ କଥା ସାର୍, ବାଉଣ୍ଡ୍ରି ବି ହେଇନି ହାଇସ୍କୁଲରେ। ଆମ ହାଇସ୍କୁଲରେ ବାଉଣ୍ଡ୍ରି ହେବା ନିହାତି ଆବଶ୍ୟକ, କାହିଁକି ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି। ବର୍ଷା ଝଡ଼ି ହେଲେ ମଧ୍ୟ ପିଲାମାନେ ବାହାରିକି ଟିକେ ପ୍ରୋବ୍ଲେମ୍, ବେଶୀ କିଛି କଷ୍ଟ ଯାଇଛନ୍ତି। ତେଣୁକରି ଏଇଟା ଆମର ଅନୁରୋଧ କି ଯେ ଅଫିସକୁ ଯାଇକି ଟିକେ ଆମର ଯେଉଁଠି ବ୍ଲକ୍ କି ହଉ କି କେଉଁ ଥାନାରେ ବି ହଉ, ଯେଉଁଠି ମଧ୍ୟ ଥାଇକି ଆମକୁ ଟିକେ ଏଇଟା ଟିକେ ସହଯୋଗ କରିବେ ବୋଲି ଆମେ ପିଓ ସାର୍କୁ ତ ଆମେ କହିସାରିଛୁ ବି। ଆମେ ବି ନିଜେ ଯାଇଥିଲୁ, ବିଡ଼ିଓ ସାର୍କୁ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ବିଡ଼ିଓ ସାର୍ ବି ଏବେ ଯେ ଆମକୁ କିଛିଟା ଜଣା ରିପୋର୍ଟ କରିନି କି ଜଣାଟା ବି ଦେଇପାରିନାହାନ୍ତି ସାର୍। ଏଥିପାଇଁ ଆମେ ଦୁଃଖିତ ହେଉଛୁ। ସରକାରଙ୍କୁ କ'ଣ କହିବେ? ସରକାରକୁ ବହୁତ କହିସାରିଛୁ ସାର୍। ସରକାର ଥ୍ରୋରୁ ମଧ୍ୟ ବହୁତ କିଛି ଇଏ କରୁଛୁ, କିନ୍ତୁ ସରକାର ବି କାହିଁ ଏବେ ଯେ ଆମ ପ୍ରତି କିଛି ଦେଖି ଚାହେଁ କରିନାହାନ୍ତି। ମୁଁ ଦଶମ କ୍ଲାସ୍ର ଛାତ୍ରୀ ଅଟେ। ଆମର ହାଇସ୍କୁଲ ଅଛି, କିନ୍ତୁ ଆମେ ଯାଇପାରୁନାହିଁ, କାହିଁକି ନା ଯିବା ପାଇଁ ରାସ୍ତା ନାହିଁ ଏବଂ ପିଇବା ପାଇଁ ପାଣି ନାହିଁ। ଆମର ସେଇଠି ସ୍ମାର୍ଟ ସ୍କୁଲ ହେଇଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ଆମେ ସେଠାକୁ ଯାଇପାରୁନାହିଁ। ଏମ୍ ଇ ସ୍କୁଲରେ ଦଶମରୁ ପ୍ରଥମରୁ ଦଶମ ପିଲା ବସୁଅଛୁ। ଆମର ତିନୋଟି ଟିଚର୍ ଅଛନ୍ତି ଆଉ ଜଣେ ଯାଉଅଛନ୍ତି ଭୋଟ କରେକ୍ସନ୍ କରିବା ପାଇଁ। ଦୁଇ ଜଣ ସବଜେକ୍ଟ ପଢ଼ଉଛନ୍ତି, କିନ୍ତୁ ତାଙ୍କର ସବଜେକ୍ଟ ତାଙ୍କେ ପଢ଼ଉଛନ୍ତି ଆଉ ବାକି ଅଛି। ଆମର ଆଗକୁ ପରୀକ୍ଷା ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଯେ ଆମକୁ ଟିଚର୍ ଦେଲେ ଏବଂ ଫାଇଭ୍ ଟି ସ୍କୁଲକୁ ଯିବା ପାଇଁ ରାସ୍ତା ଦେଲେ, ପାଣି ଦେଲେ ଏବଂ ବାଉଣ୍ଡ୍ରି କରିଦେଲେ ଆମେ ଭଲ ଭାବରେ ସେଠାକୁ ଯାଇ ଭଲ ଭାବରେ ପାଠ ପଢ଼ିପାରିବୁ ଏବଂ ଦଶମରେ ଆମେ ଆଗକୁ ବଢ଼ିପାରିବୁ। ଆମର ଏକ୍ଜାମ୍ ଆସୁଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବୁ।